Yes. Welcome to my YouTube channel Rashmi Vikas Blog को अपन को स्वागत आशा कर अपन मैंने समझते भले थे आम भी भले अच्छु आज ब्लग से अपन को देखे आम आज सका भोर भोर आज मटी सब पड़ी राति आम शोन भलकरी राति अनिद्रा होगी बसलु मटी आसो बोली मटी आसो बोलिक राति कहले 12टार आसो गोटे आसो 2टार आसो कही कही भोर 5टार आसला गाड़ी गाड़ी आसला मटी पकईला घर कम कौ जाइगला अपन सब ब्लॉग से देखेबू आज वीडियो भल लगला लाइक शेयर कमेंट सब्सक्राइब करे भूलिए ठीक है जोर पाटे टे कहला को पड़िबो जोर पाटे न कहले सब्सक्राइब माने करूना दी सब्सक्राइब हाउ तेरे चलम देखिबा आ माटी को जा पहिला आ घर काम को जागला ती देखिबा ई ब्लॉग से ये कन हमरा काल रात 3 टारू हम अपेक्षा करी करी रात सारा अपेक्षा करी करी एबे माटी ना देखना एमती चिट्टा मट हौनी पड़ुनी आहरी अच्छी रहीगला माटी ये माटी जमा खसुनी गाड़ी मोटर माटी आसला गाड़ी अलरेडी 4 ट्रिप तो पेसला ये रोड क्रॉस करके आज पकड़ी पंडा बेटी जगी चार पड़ते झटका दे झटका गाड़ी चला देखो पिला परिश्रम टे बढ़ीगला देख बुद्धियाना भी आसिले ना पचरे बुझिकी देखाई हमारा एतिक माटी पड़गला देख आगे आहरी माटी आम सरीनी खाली रानी खसे बुझे कौन सकाल हो बियर पी गलाई सकाल हो बियर पी गलाई कौन पील केन बियर हाँ केन बियर पील भांग पील भांग पील ना केन बियर
ବିନା ପଚାରୁନି ସଂକ୍ରାନ୍ତ କହିବନି ମାମୁଁ ହିସାବ ହେଇଯାଉଛି କହିବନି ଆଉ ଆରେ ବୁଝିବା ଆରେ ଉଦିଆ କ'ଣ ପିଲା ଭାଙ୍ଗ ନା ପିଓର ସକାଳ ସକାଳ ଟିକେ ମାଟିଟା ଟିକେ ରୋଡ଼ ଉପରୁ ପକେଇଦେଲା ଗାଡ଼ି ସେଥିପାଇଁ ଟିକେ ପିଲାଙ୍କୁ ପିଲା ହାଁ କ୍ୟାମେରା କ୍ଲିୟର ଅଛି ନା ଆଉ ଆଙ୍ଗୁଠି ମାନେ ଆଉ ବୁଝିବ ନା ଆମର ଖାଲି ଏଠି କୋଣ କୋଣ ଦେଖୁଛନ୍ତି ଦେଖ କେମିତି ପିଲା ମାଟି କୋଉ ହିସାବରେ ପକଉଛନ୍ତି ଏଇ ତାଙ୍କ କୁଟା ଉଡ଼ିଗଲା ପିଓଟା ପାଇପାରିଲେନି ଆଜି ସକାଳୁ ସକାଳ 6ଟାରୁ ପିଓର ଆରମ୍ଭ ହେଇଥିଲା ପିଆ ପିଇ କିନ୍ତୁ ବୁଝିବା ନା ଆମର ଆସୁ ପିଆ ଆସିଗଲା କାମ କୋଉ ଯାଏଁ ଆରମ୍ଭ ହେଇଗଲାଣି ଏଇଟା ଦେଖ ଏସବୁ ଭଙ୍ଗା ଭଙ୍ଗି ହେଇକି ସବୁ ଆଡ଼ଜଷ୍ଟ କରାହେଉଛି ନୂଆ ପଡ଼ିବ ବୋଲି ଏଇଟା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ଉଦୟ ବାବୁ ଆମର ଉପରେ ବସିକି ଦେଖ କ'ଣ କରୁଛନ୍ତି ଦେଖ ଏଠି ସବୁ ଖୋଲାଖୋଲି ଚାଲିଲା ଏଇଟା ଏ କାମ କମ୍ପ୍ଲିଟ୍ ହେଇଗଲା ମୁହଁ ଦେଖୁନୁ ହୋ ତ ମୁହଁଟା ଦେଖିଦେଲେ ସବୁ ରଙ୍ଗୀନ ହେଇଯିବେ ଆଉ ଏପଟରେ ଆମ କାମ ଚାଲିଛି ଦେଖ ହୋଲ୍ଡିଂ ଫୋଲ୍ଡିଂ ଚାଲିଛି ଏପଟେ ହୋଲ୍ଡିଂ ହେଇଗଲାଣି ସବୁ କାମ ଏପର୍ଯ୍ୟନ୍ତ ହୋଲ୍ଡିଂ ହେଇଗଲାଣି ସବୁ ଏପଟ ସାଇଡ଼ରେ ହୋଲ୍ଡିଂ ଚାଲିଛି ହେଇ ମିସ୍ତ୍ରୀ ଆମର ଏଠି ଦେଖ ଖରା ଠିଆ ହେଇକି ନେବେ ଆସିଲେ ତଳକୁ କାର୍ଯ୍ୟ କରି ଟିକେ ବସିନି ଟିକେ ଥଣ୍ଡା ପବନ ବି ଦେଉନି ଏମିତି ଗରମରେ କାମ ଚାଲିଛି ଦେଖନ୍ତୁ ଡିଜାଇନଟା ଆମର ମିସ୍ତ୍ରୀ କେମିତି କରିଛନ୍ତି ଶଙ୍କର୍ଷଣ ବାବୁ ତାଙ୍କର ବାଉଁଶ ଗୋଟା ନା ଧରି ସବୁ ବଇଛନ୍ତି ଦେଖ ଡିଜାଇନଟା ଏଇଭଳିଆ ସିଷ୍ଟମ୍ ହେଇଛି ସେପଟେ ହୋଲ୍ଡିଂ ଧରିକି ଆସୁଛି ଆଜବେଷ୍ଟ ପଡ଼ିବା ପାଇଁ ଦେଖନ୍ତୁ ସେଠାରେ ଆଜବେଷ୍ଟ ପଡ଼ିବା ପାଇଁ ହୋଲ୍ଡିଂ ହେଉଛି କାମ ସେମିତି ଚାଲିଛି ଧୁମଧାମରେ ଲାଷ୍ଟରେ ଦେଖନ୍ତୁ ଆମର ପଣ୍ଡାବାବୁଙ୍କ ପୁଅ ଆସିଛନ୍ତି ଆଉ ଆମ ରଶ୍ମି ତାକୁ ଧରିକି ବୁଲୁଛନ୍ତି ଆଉ ଭିଡ଼ିଓଟା ବି ବଡ଼ ହେଇଯିବ ଏଇଠୁ ଏଣ୍ଡ କରିଦେବା ଦେଖ କେଡ଼େ ସୁନ୍ଦର ମୁହଁ ଝିଅ ଭଳିଆ ଦେଖାହେଉଛି ସେ ଆଉ ଏଇଟା ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ ଏଇଠି ରଖୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ।